प्रिय बंधुगण नूतन वर्षर अभिनंदन। चलନ୍ତୁ आरंभ କରିବା ନୂଆ ବର୍ଷର ନୂଆ ସକାଳ। ତ ଭିଡ଼ିଓଟି ଆରମ୍ଭ ହେଇଥିଲା ଆମର ମନ୍ଦିର ଯିବା ବାଟରୁ। ତ ଦେଖିପାରୁଥିବେ ମନ୍ଦିର ଯିବା ବାଟରେ କେତେ ସୁନ୍ଦର ସୁନ୍ଦର ଭାବରେ ଫୁଲ ଅଙ୍କା ହେଇଛି। ତ ଏଇଟା ତାମିଲନାଡୁ, ଯେହେତୁ ତାମିଲନାଡୁରେ ସବୁ ପୂଜା ପର୍ବ ହେଲେ ଏମିତି ଗୋବର ନିପନ୍ତି ଆଉ ଗେଟ୍ ସାମ୍ନାରେ ଏକ ସୁନ୍ଦର ସୁନ୍ଦର ଭାବରେ ରଙ୍ଗ ବିରଙ୍ଗର ଏମିତି ଫୁଲ କାଟନ୍ତି। ତ ଦେଖିପାରୁଥିବେ ରାସ୍ତା ବହୁତ ସୁନ୍ଦର ଭାବରେ ଦେଖାଯାଉଛି। ତ ଏମିତି ଚାଲି ଚାଲି ଯାଇକି ପହଞ୍ଚି ଯାଇଥିଲୁ ଆମେ ମନ୍ଦିରରେ। ତ ମନ୍ଦିରରେ ଚାଲି ଚାଲି ଯାଇ ପହଞ୍ଚି ଯାଇଥିଲୁ ଆମେ ମନ୍ଦିରରେ ପହଞ୍ଚି ପୂଜା ସାରିଲା ପରେ ତାପରେ ଏଠି ବସିଥିଲୁ। ବସି ସାରି ସମୟ ବସିକି ତାପରେ ଫେରି ଆସିଲୁ ରୁମକୁ ଫେରି ଆସିଲା ପରେ ଗରମା ଗରମ ପୁରୀ ସହିତ ଘୁଗୁନି ବନେଇ ଦେଇଥିଲି। ତ ସକାଳୁ ସ୍ୱାମୀ ଆମର ଖାଇକି ଡ୍ୟୁଟି ଯିବେ, ତ ସେଥିପାଇଁ ତାଙ୍କୁ ଆଗେ ଖାଇବାକୁ ମୁଁ ଦେଇ ଦେଇଥିଲି। ତ ଘୁଗୁନି ସହିତ ଏମିତି କଟା ହେଇଥିବା ପିଆଜ ଆଉ ଲେମ୍ବୁ ରସ ଆଉ ବିଟ୍ ଲୁଣ ପକେଇ ଖାଇଲେ ନା ବହୁତ ବଢ଼ିଆ ଟେଷ୍ଟ ଲାଗେ। ତ ସେମିତି କିଛି ମୁଁ ବନେଇକି ଦେଇ ଦେଇଥିଲି ତାଙ୍କୁ ଖାଇବାକୁ। ସକାଳୁ ସକାଳୁ ଗରମା ଗରମ ପୁରୀ ଆଉ ଘୁଗୁନି ଦେଖି ସ୍ୱାମୀ ଆମର ବହୁତ ଖୁସି, ଦେଖିପାରୁଛନ୍ତି ନା। ତ ତାଙ୍କୁ ଖାଇକି ଦେଇ ସାରିଲା ପରେ ସେ ଆମର ଖାଇଦେଇକି ବାହାରେ ଯାଇଥିଲେ ଡ୍ୟୁଟି। ତାପରେ ଆମେ ମା ଛୁଆ ବସିକି ଖାଇ ଦେଇଥିଲୁ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ।